ସମଗ୍ର ସୃଷ୍ଟିର ଅଧିକାରୀ, ରାଜାମାନଙ୍କର ମହାରାଜା ଯୀଶୁ ତଥାପି କାହିଁକି ନିଜକୁ ଏତେ ନମ୍ର କଲେ? ତାଙ୍କ ହାତରେ କୌଣସି ଅସ୍ତ୍ର ନଥିଲା, ପଛରେ ବିଶାଳ ସୈନ୍ୟବାହିନୀ ନଥିଲା। ରାଜକୀୟ ଘୋଡ଼ା ଉପରେ ନୁହେଁ, ବରଂ ଏକ ସାଧାରଣ ଗଧ ଉପରେ ବସି ସେ ଜେରୁସାଲମକୁ ପ୍ରବେଶ କଲେ। ଏହା କେବଳ ଏକ ଘଟଣା ନୁହେଁ, ଏହା ଥିଲା ଭବିଷ୍ୟବାଣୀର ପୂରଣ। ଲୋକମାନେ ଉଲ୍ଲାସରେ ନିଜର ବସ୍ତ୍ର ଓ ଖଜୁରୀ ପତ୍ର ରାସ୍ତାରେ ବିଛାଇ "ହୋସାନା ଦାଉଦଙ୍କ ସନ୍ତାନ" ବୋଲି ଚିତ୍କାର କରି ତାଙ୍କୁ ସ୍ୱାଗତ କରୁଥିଲେ। ସେମାନେ ବାହାରୁ ମୁକ୍ତି ଚାହୁଁଥିଲେ, ରୋମୀୟ ଶାସନ। କିନ୍ତୁ ଯୀଶୁ ଆସିଥିଲେ ଭିତରୁ ମୁକ୍ତି ଓ ଶାନ୍ତି ଦେବାକୁ, ପାପର ବନ୍ଧନରୁ, ଅନନ୍ତ ମୃତ୍ୟୁରୁ। ସେ ଦୁଇଟି ଗଧ ଆଣିବାକୁ କହିଥିଲେ, କିନ୍ତୁ ସେ ବସିଥିଲେ ଗଧର ଛୁଆ ଉପରେ, ଯାହା ଥିଲା ତାଙ୍କ ଅସୀମ ନମ୍ରତାର ପ୍ରତୀକ। ତେଣୁ ସେ ଶାନ୍ତିର ରାଜା ଭାବେ ଜେରୁସାଲମକୁ ପ୍ରବେଶ କଲେ। ଆମେନ୍।